ହେଉଛି ଏକ ଇହୁଦୀ ଦେଶ। 1948 ଇସ୍ରାଏଲର ଗଠନ। ଭୌଗୋଳିକ, ଧାର୍ମିକ ଓ ରାଜନୈତିକ ଦୃଷ୍ଟିକୋଣରୁ ଆରବ ଜଗତରେ ଇସ୍ରାଏଲର ଅନେକ ଶତ୍ରୁ। ଅତୀତରେ ଆରବ ଇସ୍ରାଏଲ ଯୁଦ୍ଧ ବି ହୋଇଛି। ସବୁ ଯୁଦ୍ଧରେ ଶତ୍ରୁ ପକ୍ଷକୁ ନିପାତ କରିଛି ଇସ୍ରାଏଲ। ଆମେରିକାର ସହଯୋଗ ବି ମିଳିଛି। ହମାସ ଓ ଇରାନ ସମର୍ଥିତ ସଂଗଠନ ହିଜବୁଲ୍ଲାହ ଇସ୍ରାଏଲ ବିରୋଧରେ ସର୍ବଦା ଲଢ଼େଇ କରିଆସିଛନ୍ତି। ବିଭିନ୍ନ ସମୟରେ ଆକ୍ରମଣ ଓ ଆତ୍ମଘାତୀ ବିସ୍ଫୋରଣ କରି ଇସ୍ରାଏଲୀ ନାଗରିକ ଓ ସେନାଙ୍କୁ ଟାର୍ଗେଟ୍ କରିଛନ୍ତି। ହେଲେ ପ୍ରତିଶୋଧ ନେବାକୁ କେବେ ଭୁଲେ ନାହିଁ ଇସ୍ରାଏଲ। ଗୋଟିଏ ଦିନରେ ହିଜବୁଲ୍ଲାହ ଓ ହମାସର ଶୀର୍ଷ ନେତାଙ୍କ ହତ୍ୟା ପୁଣି ଥରେ ପ୍ରମାଣିତ କରିଛି ଯେ ଇସ୍ରାଏଲ ନିଜ ଶତ୍ରୁଙ୍କୁ ସେମାନଙ୍କ ଘରେ ପଶିମାରେ। ଭିନ୍ନ ଭିନ୍ନ କୌଶଳ ଆପଣାଏ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। କେତେବେଳେ ଟୁଥପେଷ୍ଟ ଆଉ କେତେବେଳେ ଫୋନ୍ ବ୍ୟବହାର କରି ଶତ୍ରୁ ପକ୍ଷର ନେତାଙ୍କୁ ହତ୍ୟା କରିଛି ଇସ୍ରାଏଲ। ହମାସ ପାଇଁ ବୋମା ତିଆରି କରୁଥିବା ୟାହା ଅୟାସ୍କୁ 1996 ଏକ ନକ୍ସି ସେଲୁଲାର ଫୋନ୍ ଜରିଆରେ ହତ୍ୟା କରିଥିଲା ଇସ୍ରାଏଲ। 1992 ଇସ୍ରାଏଲରେ ଏକ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲା ୟାହା ଅୟାସ୍। ବୋମା ତିଆରିରେ ପାରଙ୍ଗମ ଥିବାରୁ ଇଞ୍ଜିନିୟର ଭାବେ ପରିଚିତ ଥିଲା ୟାହା ଅୟାସ୍। ହମାସର ପ୍ରତିଷ୍ଠାତା ସଦସ୍ୟ ଓ ଆଧ୍ୟାତ୍ମିକ ନେତା ଶେଖ୍ ଅହମ୍ମଦ ୟାସିନ୍ଙ୍କୁ 2004 ହତ୍ୟା କରିଥିଲା ଇସ୍ରାଏଲ। ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ୟାସିନ୍ଙ୍କୁ ଅନେକ ବର୍ଷ ଜେଲ୍ରେ ରଖିଥିଲା ଇସ୍ରାଏଲ। 1997 ୟାସିନ୍ଙ୍କୁ ଛାଡ଼ି ଦିଆଯାଇଥିଲା। 2004 ଗାଜାରେ ଏକ ହେଲିକପ୍ଟର ଆକ୍ରମଣରେ ୟାସିନ୍ଙ୍କୁ ହତ୍ୟା କରିଥିଲା ଇସ୍ରାଏଲ। ୟାସିନ୍ଙ୍କ ଉତ୍ତରାଧିକାରୀ ଅବଦେଲ ଅଜିଜି ରନ୍ତିସିଂଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା ସମଦଶା। ୟାସିନ୍ ହତ୍ୟାର ମାସକ ପରେ 2004 ରନ୍ତିସିଂଙ୍କୁ ମଧ୍ୟ ଗାଜାରେ ହେଲିକପ୍ଟର ଆକ୍ରମଣ କରି ହତ୍ୟା କରିଥିଲା ଇସ୍ରାଏଲ। 2010 ହମାସର ଏକ ବରିଷ୍ଠ କର୍ମକର୍ତ୍ତା ମେହମୁଦ ଅଲମୁଭୋଇଙ୍କୁ ହତ୍ୟା କରିଥିଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା। ଦୁବାଇରେ ଏକ ହୋଟେଲ ରୁମ୍ରେ ମେହମୁଦଙ୍କୁ ହତ୍ୟା କରାଯାଇଥିଲା। ହମାସ ଏଥିପାଇଁ ଇସ୍ରାଏଲକୁ ଦାୟୀ କରିଥିଲା, କିନ୍ତୁ ନୀରବ ରହିଥିଲା ଇସ୍ରାଏଲ। ମେହମୁଦ ହମାସ ସୈନ୍ୟ ଶାଖାର ପ୍ରତିଷ୍ଠାତା ସଦସ୍ୟ ମଧ୍ୟରେ ଥିଲେ ଅନ୍ୟତମ। ଏବେ ଗୋଟିଏ ଦିନରେ ହିଜବୁଲ୍ଲାହ ଓ ହମାସର ଟାଣୁଆ ନେତାଙ୍କୁ ବିଦେଶ ମାଟିରେ ହତ୍ୟା କରାଯାଇଛି। ଏହା ପଛରେ ଇସ୍ରାଏଲ ଓ ବନ୍ଧୁ ଆମେରିକାର ବି ହାତ ରହିଛି, ଯାହାକି ଓପନ୍ ସିକ୍ରେଟ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।